Hi friends, welcome to my channel. I am Manas. ଆଜି ଆମେ ପଢ଼ିବା କ'ଣ ନା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଓଡ଼ିଆର ବିଷୟ କ'ଣ, ମାଡ଼ହାଣ୍ଡି କଥା, କାର୍ଯ୍ୟପଦ 4। ଯଦି କ'ଣ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲ ଗୋଟେ କ'ଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏହା କ'ଣ ଲେଖା ହେଇଛି ନା କାର୍ଯ୍ୟପଦ କେତେ ନା କାର୍ଯ୍ୟପଦ 4, ବିଷୟ ମାଡ଼ହାଣ୍ଡି କଥା, ଲେଖକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଓକେ, ତାପରେ ଆସ କ'ଣ ନା ଆସ ଗପଟିକୁ ପଢ଼ିବା। ଜଣେ ରାଜା ଥିଲେ। ସେ ଅଳ୍ପ ବୟସରେ ରାଜଗାଦିରେ ବସିଲେ। ସବୁବେଳେ ଭୋଗ ବିଳାସରେ ବୁଡ଼ି ରହିଲେ। ବାହାର ଶତ୍ରୁମାନେ ରାଜ୍ୟକୁ ଆକ୍ରମଣ କରି ରାଜ୍ୟର କିଛି ଅଂଶ ଅଧିକାର କରିନେଲେ। ବହୁତ ବର୍ଷ ଆନନ୍ଦରେ ବିତାଇ ଥିବାରୁ ରାଜା ଅନୁତାପ କଲେ। ସେହି କଥାକୁ ଭାବି ରାଜା ସବୁବେଳେ ଉଦାସ ରହିଲେ। ଦିନେ ଜଣେ ସାଧୁ ରାଜାଙ୍କୁ ଭେଟିବାକୁ ଆସିଲେ। ରାଜା କାନ୍ଦି ପକାଇ ସାଧୁଙ୍କୁ କହିଲେ, ସମୟ ନଷ୍ଟ କରିଥିବାରୁ ତା'ର ଫଳ ମୁଁ ଓ ମୋର ପରିବାର ଓ ମୋର ରାଜହସ୍ତି ସମସ୍ତେ ଭୋଗୁଛନ୍ତି। ମୁଁ ଏହି ଦୁଃଖ ଭୁଲି ପାରୁନି। କ'ଣ କରିବି? ସାଧୁ କହିଲେ, ତୁମେ ବହୁ ସମୟ ନଷ୍ଟ କରିସାରିଲଣି, କିନ୍ତୁ ଏବେ ଅତୀତର ଭୁଲକୁ ଭାବି ନଷ୍ଟ ନ କରି ନଷ୍ଟ କରିବା ମଧ୍ୟ ଭୁଲ। ଅତୀତରେ ବୁଡ଼ି ନ ରହି ନିଜକୁ ସୁଧାରିବାର କ'ଣ ବାଟ ଖୋଜିବା ଉଚିତ। ଓକେ, ତାପରେ ଦେଖ କ'ଣ ଦେଇଛି ନା ଶିକ୍ଷଣ କାର୍ଯ୍ୟ 1, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା ଆଉ ଭୁଲ ଉକ୍ତି ପାଖରେ କ'ଣ ଭୁଲ ଚିହ୍ନ ଦେବା। ସମୟ ନଷ୍ଟ କରିବା ଉଚିତ ନୁହେଁ, କ'ଣ ଠିକ୍। ନିଜ ଖ ଦେଇଛି କ'ଣ ନା ନିଜର ଭୁଲକୁ ନେଇ ସବୁବେଳେ ଉଦାସ ରହିବା ଭୁଲ। ଅତୀତର ଭୁଲକୁ ଭାବି ବର୍ତ୍ତମାନ ସମୟ ନଷ୍ଟ କରିବା ଭୁଲ। ତାପରେ ଦେଖ କ'ଣ ଘ ଦେଇଛି, କ'ଣ ଦେଇଛି? ଘ ଦେଇଛି କ'ଣ ନା ନିଜର ଭୁଲକୁ ସ୍ୱୀକାର କରିବା ଠିକ୍। ଙ ଦେଇଛି ଅତୀତରେ ବୁଡ଼ି ନ ରହି ନିଜକୁ ସୁଧାରିବାର ବାଟ ଖୋଜିବା, କ'ଣ ଏଇଟା ହେବ? ଠିକ୍ ହେବ। ତାପରେ ଦେଇଛି କ'ଣ ନା ଶିକ୍ଷଣ କାର୍ଯ୍ୟ 2, ଆସ ଅନୁଚ୍ଛେଦଟି ପଢ଼ିବା। ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର ଓ ନୂଆପଟଣା ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କ'ଣ କଳା ନିପୁଣତାର ପରିଚାୟକ। ବୟନଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ସୂକ୍ଷ୍ମ ବସ୍ତ୍ର ଓ ନାନା ପଣ୍ୟଦ୍ରବ୍ୟ ସହ ବୋଇତ ନେଇ ଓଡ଼ିଆ ସାଧବ ପୁଅ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଦରିଆ ସେପାରରେ ବାଣିଜ୍ୟ ବ୍ୟବସାୟ କରିବା ମାଧ୍ୟମରେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ କ'ଣ କରିଥିଲା? ବାନ୍ଧି ରଖିଥିଲା। ଓକେ, ତାପରେ ଦେଖ ଶିକ୍ଷଣ କାର୍ଯ୍ୟ 3 କ'ଣ ଦେଇଛି, କ'ଣ ଦେଖିବା ନା ଶିକ୍ଷଣ କାର୍ଯ୍ୟ 3, ଆସ ଅନୁଚ୍ଛେଦର ଆଧାର ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ଓଡ଼ିଶାରେ କେଉଁ ଶିଳ୍ପ ସାମଗ୍ରୀ ପୃଥିବୀର ଆଦର ଲାଭ ପାଇଛି? କ'ଣ ନା ଓଡ଼ିଶାର ବସ୍ତ୍ର ଶିଳ୍ପ ସମଗ୍ର ସାମଗ୍ରୀ ପୃଥିବୀରେ ଆଦର ଲାଭ କରିଛି। ଓଡ଼ିଆ କାରିଗରର କଳା ନିପୁଣତା କେଉଁ ସ୍ଥାନରେ ଦେଖିବାକୁ ମିଳେ? ଓଡ଼ିଆ କାରିଗରର କଳା ନିପୁଣତା ସମ୍ବଲପୁର, ବ୍ରହ୍ମପୁର ଆଉ ନୂଆପଟଣାରେ ଦେଖିବାକୁ ମିଳେ। ପ୍ରାଚୀନ ଓଡ଼ିଶା କାହିଁକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି? ନା ପ୍ରାଚୀନ ଓଡ଼ିଶା ବୟନ ଶିଳ୍ପ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଆ ସାଧବ କିପରି ବାଣିଜ୍ୟ ବ୍ୟବସାୟ କରୁଥିଲେ? ନା ଓଡ଼ିଆ ସାଧବ ବସ୍ତ୍ର ନା ସୂକ୍ଷ୍ମ ବସ୍ତ୍ର ନାନା ପଣ୍ୟଦ୍ରବ୍ୟ ସହ ବୋଇତ ନେଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। ସାଧବ କିପରି ବିଦେଶରେ ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖିଥିଲେ? ନା ସାଧବ ଦରିଆ ସେପାରରେ ବାଣିଜ୍ୟ ବ୍ୟବସାୟ କରିବା ମାଧ୍ୟମରେ ବିଦେଶରେ କ'ଣ ଲୋକମାନଙ୍କ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ରଖିଥିଲା। ଦେଖ ତାପରେ ଶିକ୍ଷଣ କାର୍ଯ୍ୟ 4 କ'ଣ ଦେଇଛି ନା ଶିକ୍ଷଣ କାର୍ଯ୍ୟ 4 ଦେଇଛି, 4 କ'ଣ ଦେଇଛି ନା ନିମ୍ନ ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଲେଖାଏଁ ବାକ୍ୟ ଗଢ଼। ପ୍ରସିଦ୍ଧ ନା ପୁରୀରେ କ'ଣ ପୁରୀରେ ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ ଲାଭ କରି ପାଇଛି। ହାତବୁଣା ସମ୍ବଲପୁର, ବ୍ରହ୍ମପୁର, ନୂଆପଟଣାରେ ହାତବୁଣା ବସ୍ତ୍ର ସୁନ୍ଦର ଅଟେ। ବାଣିଜ୍ୟ କ'ଣ ନା ବାଣିଜ୍ୟ ଓଡ଼ିଆ ସାଧବ ବାଣିଜ୍ୟ ବ୍ୟବସାୟ କରୁଥିଲା। ପ୍ରାଚୀନ କ'ଣ ନା ପ୍ରାଚୀନ କାଳରେ ଲୋକମାନେ କଞ୍ଚା ମାଂସ ଖାଆନ୍ତି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବ, ସେୟାର କରିବ, ଆଉ କ'ଣ କମେଣ୍ଟ କରିବ।